ପିଲାମାନେ ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଖାଦ୍ୟଶସ୍ୟ ଉତ୍ପାଦନ ଓ ପରିଚାଳନା ବିଷୟରେ ପରବର୍ତ୍ତୀ ପାଠ ପଢ଼ିବା। ତେବେ ଆଜିର ବିଷୟବସ୍ତୁ ହେଉଛି କଲ୍ଟିଭେଟର ବିଷୟରେ ଜାଣିବା, କୋଦାଳ ବିଷୟରେ ଜାଣିବା ଓ ମଞ୍ଜି ବୁଣା କ'ଣ, ମଞ୍ଜି ବୁଣା ପାଇଁ ବ୍ୟବହାର ହେଉଥିବା ପାରମ୍ପରିକ ଯନ୍ତ୍ର, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବିଷୟରେ ଜାଣିବା। ପିଲାମାନେ, ଗତ ପିରିୟଡ଼ରେ ଆମେ ଜାଣିଲେ ମୃତ୍ତିକା ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଥିବା ଉପକରଣ ଗୁଡ଼ିକ ହେଉଛି ଲଙ୍ଗଳ, କଲ୍ଟିଭେଟର ଓ କୋଦାଳ। ଏବଂ ପୂର୍ବ ପିରିୟଡ଼ରେ ଆମେ ଲଙ୍ଗଳ ବିଷୟରେ ପଢ଼ି ସାରିଛେ। ଆଜି ଆମେ କଲ୍ଟିଭେଟର ବିଷୟରେ ଜାଣିବା। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ଏହାଦ୍ୱାରା ସମୟ ଓ ମଜୁରୀ କମ୍ ଖର୍ଚ୍ଚ ହୁଏ। ପିଲାମାନେ, ତୁମକୁ ଏକ ଭିଡ଼ିଓ ଦେଖାଉଛି ଯେଉଁଥିରେ କି ଏକ ଟ୍ରାକ୍ଟର ସାହାଯ୍ୟରେ ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟରକୁ ଚାଷ କରା ଏବଂ ଏହି ମେସିନ୍ର ବ୍ୟବହାର ଦ୍ୱାରା ଓ କମ୍ ମଜୁରୀ ଖର୍ଚ୍ଚ ହୁଏ। ଦେଖ ପିଲାମାନେ କିପରି ଟ୍ରାକ୍ଟର ଦ୍ୱାରା ଚାଷ ହେଉଛି। ବର୍ତ୍ତମାନ ଆମେ କୋଦାଳ ବିଷୟରେ ଜାଣିବା। ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲକା କରାଯାଏ, ଅନାବନା ଘାସ ଓ ଗଛ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ବା ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ଥାଏ। ଏହିଭଳି କୋଦାଳ ପ୍ରାୟ ତୁମମାନଙ୍କ ଘରେ ସବୁ ତୁମେ ଦେଖିଥିବ। ଫସଲ ଉତ୍ପାଦନରେ ମଞ୍ଜି ବୁଣା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ମଞ୍ଜି ବୁଣିବା ପୂର୍ବରୁ ଆମେ ଉନ୍ନତମାନର ବିହନ ମନୋନୟନ କରିବା ଆବଶ୍ୟକ। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ ହୋଇଥାଏ ଏବଂ ପରିଷ୍କାର ଏବଂ ସୁସ୍ଥ ଏବଂ ଭଲ କିସମର ବିହନ ହୋଇଥିଲେ ତୁମମାନଙ୍କୁ ଭଲ ଫସଲ ଉତ୍ପାଦନ ହୋଇପାରିବ। ବର୍ତ୍ତମାନ ଆମେ ଜାଣିବା ବିହନ ମନୋନୟନ କିପରି କରିବା। ଭଲ ବିହନ ମନୋନୟନ ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଉପାୟ ଅଟେ। ବିହନଗୁଡ଼ିକୁ ପାଣିରେ ପକାଇଦେଲେ ନଷ୍ଟ ହୋଇଯାଇଥିବା ବିହନଗୁଡ଼ିକ ଭାସିବ, କାରଣ ନଷ୍ଟ ହୋଇଥିବା ବିହନଗୁଡ଼ିକ ଫମ୍ପା ଓ ହାଲୁକା, ସେଥିପାଇଁ ସେ ପାଣିରେ ଭାସେ। ମାତ୍ର ଉନ୍ନତ ବିହନଗୁଡ଼ିକ ପାଣିରେ ବୁଡ଼ିଯାଏ, କାରଣ ସେଗୁଡ଼ିକ ନିଦା ଏବଂ ଭଲ ବିହନ। ଜମିରେ ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଆମେ ମଞ୍ଜି ବୁଣିବା ପାଇଁ ଦୁଇ ପ୍ରକାର ପଦ୍ଧତି ବ୍ୟବହାର କରୁଛେ। ପ୍ରଥମତଃ ପାରମ୍ପରିକ ମଞ୍ଜି ବୁଣା ଏବଂ ଦ୍ୱିତୀୟତଃ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣୁଛି। ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ରର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳାଯାଉଥିବା ମଞ୍ଜିଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆଧୁନିକ ପ୍ରଣାଳୀରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଆଧୁନିକ ପ୍ରଣାଳୀରେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା କାର୍ଯ୍ୟ କରାଯାଉଛି। ଟ୍ରାକ୍ଟରରେ ଖଞ୍ଜା ହେଉଥିବା ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ କରାଯାଇଥାଏ। ଏହି ଯନ୍ତ୍ର ଦ୍ୱାରା ମଞ୍ଜିଗୁଡ଼ିକ ସମାନ ଭାବରେ ଠିକ୍ ଦୂରତାରେ ସମାନ ଗଭୀରତାରେ ପଡ଼ିଥାଏ। ମଞ୍ଜିଗୁଡ଼ିକ ଉପରେ ମାଟି ଘୋଡ଼ା ହୋଇଥାଏ ଓ ଫଳରେ ପକ୍ଷୀମାନେ ଏହାକୁ ଖାଇପାରନ୍ତି ନାହିଁ। ବର୍ତ୍ତମାନ ତୁମକୁ ଏକ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ହେଉଥିବା ମଞ୍ଜି ବୁଣା କାର୍ଯ୍ୟକୁ ଏକ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ତୁମେମାନେ ତାକୁ ଭଲ କରି ଦେଖ।
ଏଠାରେ ଟ୍ରାକ୍ଟର ସାହାଯ୍ୟରେ ମଞ୍ଜି ବୁଣା କାର୍ଯ୍ୟ ହେଉଛି। ଦେଖ କିପରି ଟ୍ରାକ୍ଟର ପଛରେ ମଞ୍ଜି ବୁଣା ଯନ୍ତ୍ରଟି ଲାଗିଛି ଏବଂ ତାରି ଉପରେ ମଞ୍ଜି ଦିଆଯାଇଛି ଏବଂ ମଞ୍ଜି ଧୀରେ ଧୀରେ ସମାନ ଦୂରତାରେ ଏବଂ ସଠିକ ପରିମାଣରେ ବିଲରେ ପଡ଼ୁଛି। ଏହିପରି ମଞ୍ଜି ବୁଣିବା ଦ୍ୱାରା ମାଟିର ଠିକ ଗଭୀରତାରେ ମଞ୍ଜିଟି ପଡ଼ିଥାଏ, ଫଳରେ ତାହାକୁ ପକ୍ଷୀମାନେ ଖାଇପାରନ୍ତି ନାହିଁ। ଆଜିର କାର୍ଯ୍ୟଫର୍ଦ୍ଦ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଯନ୍ତ୍ର ଦ୍ୱାରା ଚାଷ କଲେ କମ୍ ସମୟ ଓ ମଜୁରୀ ଖର୍ଚ୍ଚ ହୁଏ? ଦୁଇ ନମ୍ବର ପ୍ରଶ୍ନଟି ହେଉଛି, ଉନ୍ନତମାନର ବିହନ କିପରି ବାଛିବ? ମଞ୍ଜି ବୁଣା ଯନ୍ତ୍ର କେତେ ପ୍ରକାରର ଓ କ'ଣ କ'ଣ? ମଞ୍ଜି ବୁଣା ଯନ୍ତ୍ରର ଉପକାରିତା ଲେଖ। ଆଜି ପାଇଁ ସେତିକି, ଧନ୍ୟବାଦ।